ଭିଜିଲାନ୍ସ ଆଲରେ ପ୍ୟାକ୍ସ ସହକାରୀ ସମ୍ପାଦକ ଭିଜିଲାନ୍ସ ଆଲରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ୍ ପ୍ୟାକ୍ସ ଆସିଷ୍ଟାଣ୍ଟ ସେକ୍ରେଟାରୀ ଘନଶ୍ୟାମ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନ୍ଭିନ୍ ଚଳାଇଛି ଭିଜିଲାନ୍ସ ଟିମ୍। ଏକକାଳୀନ ଅଫିସ୍ ଏବଂ ବାସଭବନରେ ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଜମି, ଗୋଟିଏ ସ୍କର୍ପିଓ ଗାଡ଼ି, ଗୋଟିଏ ଗ୍ଲାମର ବାଇକ୍, ସୁନା ଗହଣା ଏବଂ ନଗଦ 2,00,000 ପାଖାପାଖି ଟଙ୍କା ଜବତ କରାଯାଇଥିବା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି।